କ୍ରୋଧ ସଞ୍ଚୟ କରୁଅଛି। ଏ ଅଂଶରେ ପୁରାପୁରି ଦେଖିବେ, ଆମେ ଯେଉଁ ଅନ୍ୟର ବିଚାର କରୁଛୁ, ଅନ୍ୟକୁ ଦୋଷୀ ବୋଲି ଭାବୁଛୁ, କିନ୍ତୁ ବାସ୍ତବରେ ଆମଠାରେ ବି ଭୁଲ ଅଛି। ସେମାନଙ୍କ ପାଇଁ କୁହାଯାଉଛି, ତୁମ ପାଇଁ ବି ବିଚାର ନିରୂପିତ ଅଛି। ଆଜି ଟିକେ ଚିନ୍ତା କରିକି ଦେଖିବା ଆମେ ଯେ ବାସ୍ତବରେ ମୁଁ ଜଣେ କପଟି କି? ବାଧୁଛି ମେସେଜ, କାରଣ ଆମେ ତ ସେଇଆ ଅଟୁ। ଆମେ ଅନ୍ୟମାନଙ୍କୁ ତର୍ଜମା କରି ପକେଇଛୁ, ଅନ୍ୟମାନଙ୍କୁ ବଚସା କରିଛୁ, ଜଣଙ୍କ ପଛରେ କେତେ କଥା କହିଛୁ, ସାମ୍ନାରେ ହସିଛୁ, ତାଙ୍କ ସହିତ ବସିଛୁ, ଗପସପ କରିଛୁ, ଆଜିକାଲି ସେଲଫି ବି ଉଠାଉଛୁ, କିନ୍ତୁ ତାଙ୍କ ପଛରେ କ'ଣ କଥାବାର୍ତ୍ତା ହଉଛି? ଆପଣଙ୍କ ଘରେ ଜଣେ ଲୋକ ଆସିକି ଗଲା ପରେ କ'ଣ କଥାବାର୍ତ୍ତା ହଉଛି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଜଣେ କପଟି କି? ପ୍ରାର୍ଥନା କରିବା, ଚେଷ୍ଟା କରିବା, ଆମେ ଅନ୍ୟର ଦୋଷ ତ୍ରୁଟି ଦେଖିବା ପରିବର୍ତ୍ତେ ଆମେ ନିଜକୁ ସମୀକ୍ଷା କରିବା, ନିଜ ଦୁର୍ବଳତାକୁ ଆମେ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରିବା।